তুমি মলে যাও ভানু রাজদেব ভানু রাজ রাধা সোনা গরি শ্যাম রাধা সুকুমারী Kumari
ধনী চলে না সাহিত্য প্রেমিক সর্বপ্রথমে ସତ୍ୟନାରାୟଣଙ୍କ ପାଲାଞ୍ଚରେ ଦ୍ୱିତୀୟ ରଜନୀର ପ୍ରଥମ ସ୍ତରରେ ଦଣ୍ଡାୟମାନ ହେବା ମାତ୍ରେ ଉପସ୍ଥିତ ହୋଇଥିବା ଆମର দুইশো টাকা এই পড়ে গো ଶିକ୍ଷା ରହିବ ପୁରାଣ ରହିବ ତତ୍ତ୍ୱ ରହିବ ଦର୍ଶନ ରହିବ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ଆଜ୍ଞା ସର୍ବପ୍ରଥମେ ଗୋଟେ ଆଶୀର୍ବାଦ ଲେଖିଲେ ଅବାକ୍ୟ ଜଗନ୍ନାଥ ଧାମରେ ଉତ୍କଳ ଧାମରେ ତିନୋଟି ଜିନିଷ ଆଜ୍ଞା ସବୁଠୁ ମୂଲ୍ୟବାନ ତିନୋଟି ଜିନିଷ ସହିତ ଏପର୍ଯ୍ୟନ୍ତ କିଛି ସମତୁଲ ହେଇପାରେ ନାହିଁ ସେ ତିନୋଟି ଜିନିଷ ଟିକେ ଲକ୍ଷ୍ୟ ଦେବା ଆଜ୍ଞା ପାଲା ଏକ ଦ୍ୱିତୀୟ ରଜନୀ ପାଲା ସରିଯିବ ଆମର ଠାକୁର ଏ ତିନୋଟି ଜିନିଷ ଭିତରୁ ପ୍ରଥମ ହେଲା ଗଙ୍ଗା କମ୍ପାନୀ ଆଷାଢ଼ ମାସ ଶୁକ୍ଳପକ୍ଷ ଧରଣୀ ନାମେ ନକ୍ଷତ୍ରେ ପ୍ରଥମେ ପ୍ରଭୁଙ୍କର ଦକ୍ଷିଣ ପାଦର ବୃଦ୍ଧା ମୂଳ ବାମକର ସୃଷ୍ଟି ହୋଇଥିଲା ତେଣୁ ଇଏ ଖରା ଧାମରେ ଇଏ ଉତ୍କଳ ଧାମରେ ବୁଲିଆଟ ପାଣି ଭଳିଆ ପାଣି ନାହିଁ ଦ୍ୱିତୀୟରେ ଗୀତାକା ବାଣୀ
ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ସୀତାରାମଙ୍କ କ୍ଷେତ୍ରେ ପ୍ରଥମେ ସୂର୍ଯ୍ୟଙ୍କୁ ତାପରେ ଇକ୍ଷୁଙ୍କୁ ତାପରେ ଅଷ୍ଟମଷିଙ୍କୁ ତାପରେ କୁରୁକ୍ଷେତ୍ର ଅର୍ଜୁନଙ୍କୁ କହିଥିଲେ ଗଙ୍ଗା ପାଣି ଆଉ ଗୋଟିଏ ରାମ କାହାଣୀ ଆଜ୍ଞା ଚୈତ୍ର ମାସ এই এই ধরবে ଚୈତ୍ର ইশারা ମାସ ନବମୀ ତିଥି ଶୁକ୍ଳ ପକ୍ଷ এইটা ধর ସପ୍ତମୀସା ନାମର କ୍ଷେତ୍ରରେ ରାମ କାହାଣୀ ସୃଷ୍ଟି ହେଇଥିଲା ଏବେ ଏବେ ସୃଷ୍ଟି ହେଇଥିଲା ଦେଖିଲେ ବଶିଷ୍ଠ ସପ୍ତମଦନାୟ ହଂସିବ ଗତବର ପଞ୍ଚବଦନା ପଦ୍ମଜ উল্টি করা বল হ্যাঁ পানি নে এটা তো হই গেছে এদিকে দেখাই দিব এদিকে ଶଙ୍ଖରେ ପାଣି ଧରି ଏକ ସମର୍ପଣ କରିଛି ମାଛି ରୂପକୁ ଧାରଣ କରି ଶୁକ୍ରଦେବ ଶିବ ସଦାନନ୍ଦ ମହାଦେବଙ୍କର ଇଏ ଆଗକୁ ଗଲେ ହବ ଆଜ୍ଞା କଣ୍ଠଟି ନୀଳକଣ୍ଠ ରଖିଲା ଯେତେବେଳେ ଦେବ ସେ ସମୁଦ୍ର ମନ୍ଥନ କଲେ ଯୌବତୀ ପଦାର୍ଥ ବାହାରିଲା ସମସ୍ତେ ଭାଙ୍ଗି ନେଇଗଲେ ମହାଦେବଙ୍କୁ ଯେତେବେଳେ ଦେଲେନି ଶଙ୍କର ଭଗବାନ ଆସି ନିଜେ ବାସୁକି ନାଗକୁ ରଜୁ କରି ମନ୍ଦ ଛୋଟ ଧରିଥିବୁ ଛୋଟା ଅମୁଲୁ ତୁମେ ଧରିଥିବୁ ସେ ବିଶ୍ୱକୁ ପ୍ରଳୟ ବିଶ୍ୱକୁ ମହାଦେବ ନାମ କରି କଣ୍ଠ ପ୍ରାଙ୍ଗଣୀୟ ହୋଇଗଲା କ୍ଲିୟର ହେଲା ସେ ଦିନ ଠାରୁ ଅନ୍ଧାର ହଉଛି ଶୈଳପଞ୍ଚ ହାରା ମତେ ଆସିବ କାହିଁକି ଆଣ୍ଟି ଦେଖିବି ଆଣ୍ଟି Yeah.